सर्वे उपविश
କହିଲେ ଗୋଟିଏ ଜିନିଷ ମନେ ରଖିବା ଉଚିତ ଯେ ପିତୃମାତୃ ଦିବସ ଏଇଟା କାହିଁକି ହୋଇଥିଲା ଏହା 2007 ଆମର ପରମ୍ପରା ବଜାୟ ରଖିବା ସେଥିପାଇଁ ସେ ଏ ଦିନଟିକୁ ଏବଂ ସେ 2007 ମସିହାରୁ ଆମେ ଏହାକୁ ପାଳନ କରିବୁ। ଗୋଟେ କଥା ହେଉଛି ଯେ ପାଳନ କରିବା କେବଳ ପାଳନ କରିବା ଭିତରେ ସୀମିତ ରହିଲେ ତାହାକି ସେ ଜିନିଷଟା ଆମକୁ ଭଲ ଲାଗିବ କିଛି ମାତ୍ରାରେ ତାଙ୍କ ପ୍ରୟୋଗ କରିବା ଆମେ ପ୍ରଥମେ କାହାକୁ ପିତା ମାତାଙ୍କୁ ଯୋଡ଼ିବା ଯାହାଫଳରେ କି ପିତାଙ୍କ କଥା ଛାଡ଼ିଦେଲେ ମାତାଙ୍କୁ ଅଧିକ ଭାବରେ ଯୋଡ଼ିବା କାହିଁକି ପିତାମାନେ ହେଲେ କର୍ମବଳ ଯିଏକି ସେମାନେ ନିଜ ନିଜ ଅଞ୍ଚଳରେ କାମ କରିବାକୁ ଯାଉଛନ୍ତି ମା' ମାନେ ଯିଏକି ପ୍ରାୟତଃ ମା' ମାନେ ଗୃହିଣୀ ମାନେ ପିଲାଟିର ଏବଂ ପିଲାଟିକୁ ଭବିଷ୍ୟତରେ କିଭଳି ଜଣେ ଭଲ ମଣିଷ ହେବ ସେଇଠି ଗଠନ କରିବା ପାଇଁ ଶହେ ରଖିଥିବ ପିଲାର ଗୋଟେ ଚରିତ୍ର ନଥିବ ତାହେଲେ ସେଇ ଯେମିତି ଶ୍ରବଣ କୁମାର ତାଙ୍କର ବାପାଙ୍କର ସେବା କରିବା ପାଇଁ ପିଲାକୁ ସଫଳ ଦେଇଥିଲେ ସେଇଭଳି ଆମେ ପିଲାକୁ ଗଠନ କରିବା ଛତ୍ରପତି ଶିବାଜୀ ତାଙ୍କ ମା ଛୋଟବେଳରୁ ତାଙ୍କୁ ପିଲାଟିକୁ ରାମାୟଣ ମହାଭାରତ ବିଭିନ୍ନ ପ୍ରକାର ଶିକ୍ଷା ମାଧ୍ୟମରେ ପରିବର୍ତ୍ତନ କରୁଥିଲେ। ଯଦି ଆମେରିକା ରାଷ୍ଟ୍ରପତି ଆବ୍ରାହାମଙ୍କର କଥା କହିବା ସେ ମଧ୍ୟ ତାଙ୍କର ସେ ପିତାମାତାଙ୍କ ଠାରୁ ହିଁ ଉପଦେଶ ପାଇଥିଲେ ତାହା ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ଆମେ ଏଇ ପିତାମାତା ମାନେ ତାଙ୍କର ସକଳ ଉଦ୍ୟମ ନିଷ୍ଠା ଯେତେ ପିଲାଟିକୁ ମଣିଷ କରିବା ପାଇଁ ବ୍ୟଗ୍ର ଯେତେବେଳେ ସେ ପିଲାଟି ବଡ଼ ହେଇଯାଉଛି କହୁଥିଲେ ସମର୍ପଣ ଗୋଟେ ଅଛି ମାଛ କ୍ଷେତ୍ରରେ ଆପଣ ଜଣ ଜଣକୁ ଯାଇ ପଚାରିବେ ଆପଣ କେହି କାହାକୁ ତୁଠରୁ ପାଇବେନି ଜଣେ ଚାଷୀ କୁଲିଆ ଘରର ବାପା ଯଦି ଯିବେ ତାହେଲେ ଶିକ୍ଷିତ ଲୋକମାନଙ୍କର ବାପା କାହିଁକି ସେମାନେ ସେମାନଙ୍କର ଯତ୍ନ ନେବା ପାଇଁ ତାଙ୍କ ପାଖରେ ସମୟର ଅଭାବ ଏବଂ ତାଙ୍କର ଚଳଣି ତାଙ୍କ ସଂସାରେ ଗଲାବେଳେ ବାପଟେ ଆମର ଧୋତିରେ ପିନ୍ଧିକି ଯାଇଥିବ ଗାମୁଛାରେ କାନରେ ପକେଇଥିବ ତାଙ୍କ ହାତରେ ଯିଏ ଗଲେ ଆମର ମନ ଲାଗେ କାମ କରିବା ପାଇଁ ତାଙ୍କର ସେବା କିଏ କରିବ ସେମାନେ ତାଙ୍କୁ ପଇସା ଅଛି ଭୁଲି ଯାଉଛନ୍ତି ବଡ଼ ହେଲା ପରେ ବାସ୍ତବ କ୍ଷେତ୍ରରେ ମନ୍ଦିରକୁ ନଡ଼ିଆ କଦଳୀ ସବୁକୁ ନେଇ ଯିବି ଠାକୁର ତାକୁ ଗ୍ରହଣ କରନ୍ତି ଏବେ ଠାକୁର କୌଣସି ଭୋଗ ଠାକୁର ଗ୍ରହଣ କରନ୍ତି ନାହିଁ ଆମ ଭିତରେ ଗୋଟେ ଅଛି ନେଇଗଲେ ବୋଧୁଏ ଠାକୁର ଗ୍ରହଣ କରିଥାଏ ବଡ଼ ବଢ଼ିଆ ଚିନ୍ତାରେ ଆମେ ଦେଖିବା ମନ୍ଦିରକୁ ଗଲାବେଳେ ମାନେ ସେମାନେ ହୁଏତ ଏବେ ସେମାନେ ଜାଣିପାରୁନାହାନ୍ତି ସେମାନେ ବାପା ମା ତାଙ୍କ ପାଇଁ କଣ କରୁଛନ୍ତି ମାନେ ଯେତିକି
ସେ ବଡ଼ ପୁଅ ସେ ବଡ଼ ଝିଅ ସେ ମୋର ଗୋଟେ ଭଲ ସାଙ୍ଗଟିଏ ଆଉ ଏଇଭଳି ଭାବରେ ପାଖରେ ବସିବା କହିବା କଥା କହିବା ଶୁଣେଇବା ସବୁ ଜିନିଷ ଭାଷା ଆମେ ଯଦି କୁହ ଟିକେ ଆସ ତାହେଲେ ସିଏ ଆମକୁ ଆସେ ନବ ଆରେ ତୁ ଆସୁନୁ ରେ ସେ ଶୀଘ୍ର ଆସିଲା ତାହେଲେ ମୋତେ ପୁଣି କଥା ଆରେ ତୁ ଖାଇନୁ ନାଇଁ ତମେ ଖାଇନ ତାର ଯୋଉ ବହୁତ ସାନ ବୋଉ ଥିଲା ସିଏ କହିଲା ମୋତେ କହିବାର ଅଛି ନା କ'ଣ ନା ନାଇଁ ଆମର ଦରକାର ନାହିଁ ବଡ଼ ଭାଇ ଦେବେ ମାନେ ହିସାବ କର ଆଜିର ସମାଜ କେତେ ନିମ୍ନଗାମୀ ହେଇଗଲା ବଙ୍କା ହବ ଯୋଉ ବାପା ମାଆଙ୍କୁ ସ୍ନେହ କରିକି କାକେଇ କୋଳେଇ ଆଜି ଆମ ପିଲାପିଲି ଆସିଲା ବେଳେ ନୂଆ ଆଗ୍ରହ ଧରି ପଳାଇ ଏମିତି ପରିସ୍ଥିତି କହନ୍ତି ଯୋଉଠି ବାପା ମା କହୁଛ ହେଲେ ସେ ରହୁନାହାନ୍ତି ତାଙ୍କୁ ଆଣିକି ପୁଣି ଗାଁ ସେମାନେ ଅସହାୟ ପଡ଼ିବେ କୌଣସି କାରଣରୁ ସେ ଖରାପ ହବ କ'ଣ ହବ ସେ କାନ୍ଦ କରିପାରିବେ ଜନ୍ମକାଳର ସାତ କଥା କ'ଣ पिता माता तुम्हें जन्मदाता तुमको मुपाई गढ़ी जी विधाता आहे पिता माता तुम्हें जन्मदाता तुमको मुपाई गढ़ी जी विधाता तुम आशीर्वाद मो पाई अमृत तुम आशीर्वाद मो पाई अमृत तुम्हें मोर प्राण तुम्हें मो देवता आहे पिता माता तुम्हें जन्मदाता तुमको मो पाई गढ़ी जी विधाता आहे पिता माता तुम्हें जन्मदाता तुमको मो पाई गढ़ी जी विधाता दश मास 10 दिन गर्भरे धरिल स्नेहर रथरे मते बसाइल मो पाई केते कष्ट जातना सहिल हाथ धरी मोर चाली शिखेल तुम्हें मोर सात सुर तुम्हें मो कविता तुम्हें मोर सात सुर तुम्हें मो कविता तुम्हें मोर प्राण तुम्हें मो देवता
ए दुनिया कंटा तुमे फूल ठू कमला ए दुनिया विष तुमे अमृतर धार ए विश्वरण भूमि तुमे श्रेष्ठ वीर तुम पूजा करुथिबी संज सकाळ तुमे मोर आद्य गुरु जीवनर गीता तुमे मोर आद्य गुरु जीवनर गीता तुमे मोर प्राण तुमे मो देवता आहे पिता माता तुमे जन्म